ପିଲାମାନେ ଆଜି ଆମେ ବିଜ୍ଞାନ କାର୍ଯ୍ୟ ଦିବସ 18 ଯାହାର ପ୍ରସଙ୍ଗ ରହିଛି ପରିପାକ ସେଥିରେ ଥିବା କାର୍ଯ୍ୟଫର୍ଦ୍ଦ 18ଟି ପୂରଣ କରିବା। ତେବେ ତୁମ ବିଜ୍ଞାନ ଅଭ୍ୟାସ ପୁସ୍ତିକାର ପୃଷ୍ଠା ନମ୍ବର 40ଟି ବାହାର କର। ଦେଖ ପିଲାମାନେ 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ପରିପାକ କାହାକୁ କୁହାଯାଏ? ପରିପାକ ସଂସ୍ଥାନରେ ଅଙ୍ଗଗୁଡ଼ିକର ନାମ ଲେଖ। ପରିପାକ ସଂସ୍ଥାନର ଅଙ୍ଗଗୁଡ଼ିକର ନାମ ଲେଖ। ତ ଏଠାରେ ଲେଖିବା ପ୍ରଥମେ ପରିପାକ କାହାକୁ କୁହାଯାଏ। ତ ପରିପାକ ହେଉଛି ଖାଦ୍ୟ ପରିପାକ ତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଅବଶୋଷଣ ଯୋଗ୍ୟ ଖାଦ୍ୟରେ ପରିଣତ ହୁଏ ଓ ଶେଷରେ ଶରୀରର ଗଠନରେ ନିୟୋଜିତ ହୁଏ। ଏହାକୁ ପରିପାକ କୁହାଯାଏ। ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ଆମର ପରିପାକ ତନ୍ତ୍ର ଦ୍ୱାରା କ'ଣ ହୋଇଯାଏ? ସରଳୀକୃତ ହୁଏ ଏବଂ ସରଳୀକୃତ ହୋଇସାରିଲା ପରେ ଏହା ଅବଶୋଷଣ ଯୋଗ୍ୟ ହୋଇଯାଏ। ଅବଶୋଷଣ ଯୋଗ୍ୟ ଖାଦ୍ୟ ଉପରେ ପରିଣତ ହେବା ପରେ ଶେଷରେ ତାହା ଶରୀରର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଥାଏ ଆଉ ଏହାକୁ କୁହାଯାଏ ପରିପାକ। ହେଲା, ଏଇଭଳି ଭାବରେ ଲେଖିଦେବ। ତାପରେ ଦେଇଛି ପରିପାକ ସଂସ୍ଥାନର ଅଙ୍ଗ ଗୁଡ଼ିକର ନାମ ଲେଖିବା ପାଇଁ। ତ ପରିପାକ ସଂସ୍ଥାନର ବିଭିନ୍ନ ଅଙ୍ଗ ଗୁଡ଼ିକ ଯେପରି ପାଟି, ତାପରେ ଆସିବ ମୁଖ ଗହ୍ୱର, ତାପରେ ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ତାପରେ ବୃହଦନ୍ତ, ମଳାଶୟ ଏବଂ ଶେଷରେ ମଳଦ୍ୱାର। ମନୁଷ୍ୟର ପରିପାକ ସଂସ୍ଥାନ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୁଏ। ମନେ ରଖିବ। ତାପରେ ନେକ୍ସଟ ଯିବା 2 ନମ୍ବର। ନିମ୍ନ ଚିତ୍ରରେ ପରିପାକ ସଂସ୍ଥାନର ଅଙ୍ଗ ଗୁଡ଼ିକର ନାମ ଲେଖ ଓ ଏହାର କାର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। ତ ଦେଖ ନିମ୍ନରେ ପରିପାକ ସଂସ୍ଥାନର ଚିତ୍ର ଅଙ୍କନ କରାଯାଇଛି। ତ ଏଠାରେ ଦେଖ ଏଇ ଅଂଶଟି ହେଉଛି ପାଟି ଆଉ ମୁଖ ଗହ୍ୱର। ଏହାର ପଛକୁ ଗୋଟେ ପାଇପ୍ ଭଳି ଦେଖାଯାଉଛି ନଳୀ ଆକାରର, ତାହାକୁ କହିବା ଖାଦ୍ୟ ନଳୀ। ଖାଦ୍ୟ ନଳୀ ପରେ ଦେଖ ଏଇ ଅଂଶଟି ଯାହା ତୀର ଦ୍ୱାରା ସୂଚାଯାଇଛି ତାହା ହେଉଛି ପାକସ୍ଥଳୀ। ୟା ତଳକୁ ରହିଛି ଦେଖ ତୀର ଚିହ୍ନ ମରାଯାଇଛି, ତାହା ହେଉଛି କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତ ପରେ ଆସିବ ଦେଖ ଏଇ ତୀର ଚିହ୍ନ ଯେଉଁଠି ମରାଯାଇଛି ତାହା ହେଉଛି ବୃହଦନ୍ତ। ଶେଷରେ ନିମ୍ନ ଭାଗକୁ ଦେଖ ଯେଉଁଠି ତୀର ଚିହ୍ନ ଦ୍ୱାରା ସୂଚାଯାଇଛି ତାହା ହେଉଛି ମଳଦ୍ୱାର। ହେଲା, ତ ବର୍ତ୍ତମାନ ଏ ଯେଉଁ ବିଭିନ୍ନ ଅଙ୍ଗ ଗୁଡ଼ିକ ଦେଖିଲ, ବିଭିନ୍ନ ପରିପାକ ସଂସ୍ଥାନର ବିଭିନ୍ନ ଅଂଶ ଯାକ ଦେଖିଲ, ସେଇ ଅଂଶ ଗୁଡ଼ିକର କାର୍ଯ୍ୟ ଗୁଡ଼ିକ ଆମେ ଲେଖିବା। ପ୍ରଥମେ ଲେଖିବା ପାଟି ଓ ମୁଖ ଗହ୍ୱରର। ତ ପାଟି ଦ୍ୱାରା ଆମେ ଖାଦ୍ୟ ଗ୍ରହଣ କରିଥାଉ। ମୁଖ ଗହ୍ୱରରେ ଥିବା ଦାନ୍ତ ଖାଦ୍ୟକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିଥାଏ। ସେହିଭଳି ମୁଖ ଗହ୍ୱରରେ ଆଉ ଜିଭ ବି ରହିଛି। ତ ଏଇ ଜିଭ ଖାଦ୍ୟର ସ୍ୱାଦ ବାରିବାରେ ସାହାଯ୍ୟ କରିଥାଏ। ଏଇଭଳି ଭାବରେ ତୁମମାନେ ଲେଖିଦିଅ। ତାପରେ ନେକ୍ସଟ ଅଂଶ ହେଉଛି ଖାଦ୍ୟ ନଳୀ। ତ ପାଟିରୁ ଖାଦ୍ୟ ସିଧାସଳଖ ଖାଦ୍ୟ ନଳୀ ଦେଇ ପାକସ୍ଥଳୀକୁ ଆସିଥାଏ। ଖାଦ୍ୟ ନଳୀରେ ଖାଦ୍ୟର କୌଣସି ପରିବର୍ତ୍ତନ ହୋଇନଥାଏ। ନେକ୍ସଟ ଅଂଶଟି ହେଉଛି ପାକସ୍ଥଳୀ। ଖାଦ୍ୟ ନଳୀ ଦେଇ ସିଧାସଳଖ ପାକସ୍ଥଳୀକୁ ଆସିଥାଏ ଏବଂ ଏଠାରେ ଖାଦ୍ୟ ଗୁଡ଼ିକର ସରଳୀକରଣ ହୋଇଥାଏ ପାକସ୍ଥଳୀରେ। ହେଲା, ତାପରେ ନେକ୍ସଟ ଅଂଶଟି ରହିଛି କ୍ଷୁଦ୍ରାନ୍ତ। ତ ଏଠାରେ କ'ଣ ହୁଏ? ଅଧା ଜୀର୍ଣ୍ଣ ଖାଦ୍ୟ ପାକସ୍ଥଳୀରୁ କ୍ଷୁଦ୍ରାନ୍ତକୁ ଆସିଥାଏ ଆଉ ଏଇ ଅଂଶରେ ପରିପାକ କ୍ରିୟା ସମ୍ପୂର୍ଣ୍ଣ ଭାବରେ ହୋଇଯାଇଥାଏ। ଏହା ସହିତ ସରଳୀକୃତ ଖାଦ୍ୟର ଶୋଷଣ ହୋଇଥାଏ। ଆଉ ମନେ ରଖିବ ପିଲାମାନେ, ଏଇ କ୍ଷୁଦ୍ରାନ୍ତ ପାକତନ୍ତ୍ରର ସବୁଠାରୁ ଲମ୍ବ ଅଂଶ। ତାପରେ କ୍ଷୁଦ୍ରାନ୍ତ ପରେ ବୃହଦନ୍ତ ରହିଛି। ତ ଏଠାରେ କ'ଣ ହୁଏ?
ଶୋଷଣ ପରେ ଖାଦ୍ୟମଣ୍ଡରେ ଥିବା ବଳକା ଜଳ ଓ ଜୀର୍ଣ୍ଣ ହୋଇପାରିନଥିବା ଖାଦ୍ୟରୁ କିଛି ଅଂଶ ପୁନଃ ଶୋଷିତ ହୋଇଥାଏ। ତାପରେ ଯିବା ସବୁଠାରୁ ଶେଷ ଅଂଶ ହେଉଛି ମଳଦ୍ୱାର। ତ ଏହା ପରିପାକ ତନ୍ତ୍ରର ଶେଷ ଅଂଶଟେ। ଏହି ଦ୍ୱାର ଦେଇ ମଳ ଶରୀରରୁ ନିଷ୍କାସନ ହୋଇଥାଏ।